କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ, ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହେଇପାରିବେ। ଏଥିରେ ଆପଣମାନେ ଦେଖିଲେ କି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ସିଏମ୍ କହିଛନ୍ତି କି କୌଣସି ଏମ୍ପ୍ଲୟିକୁ ଯଦି କୌଣସି ପ୍ରାଇଭେଟ ସେକ୍ଟରରେ 10 ଘଣ୍ଟାରୁ ଅଧିକ ଟାଇମ୍ ତାଙ୍କୁ ଯଦି ଡ୍ୟୁଟି କରାଯାଏ, ତ ସେ ଟାଇମ୍ରେ ସେ ଏମ୍ପ୍ଲୟିକୁ ସେ ବାଧ୍ୟ ହେବେ ତାଙ୍କର ଯେତିକି ସାଲେରୀ ଥିବ ମନ୍ଥଲି, ତାର 2 ଗୁଣା ଅଧିକ ଦେବା ପାଇଁ ପଡ଼ିବ। ଏବଂ କୌଣସି ଏମ୍ପ୍ଲୟିକୁ 10 ଘଣ୍ଟାରୁ ଅଧିକ ଟାଇମ୍ କୌଣସି ଅଫିସରେ କାମ କରିବା ପାଇଁ ଯଦି କୁହନ୍ତି, ତ ସେ ଟାଇମରେ ସେ ବି ତାଙ୍କ ଉପରେ ଆକ୍ସନ ନେଇପାରିବେ ଏବଂ ତାଙ୍କୁ ଏବଂ ଯଦି କୌଣସି ଏମ୍ପ୍ଲୟିଙ୍କୁ କୌଣସି ପ୍ରାଇଭେଟ କମ୍ପାନୀରେ, କୌଣସି ପ୍ରାଇଭେଟ ସେକ୍ଟରରେ 10 ଘଣ୍ଟାରୁ ଅଧିକ ଟାଇମ୍ ଡ୍ୟୁଟି କରାଯାଉଥାଏ ଫୋର୍ସଫୁଲି, ତ ସେ ଟାଇମରେ ସେ ବ୍ୟକ୍ତି ଜଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସ ମାଧ୍ୟମରେ ଟ୍ୱିଟ୍ ବି କରିପାରିବେ। ତାଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇପାରିବ। ଜୟ ଜଗନ୍ନାଥ।